ନିଜ କର୍ମ ଉପରେ ବିଶ୍ୱାସ ରଖ, ଭାଗ୍ୟ ଆପେ ଆପେ ବଦଳିଯିବ। ଯାହାର ହୃଦୟ ସୁନ୍ଦର ଓ ପବିତ୍ର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିଥାଏ। ଯାହାର ଭାବନା ଓ ବିଚାର ଅସୁନ୍ଦର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ସୁନ୍ଦର ଜିନିଷ ମଧ୍ୟ ଅସୁନ୍ଦର ଦେଖାଯାଏ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଓ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ସବୁ ଜିନିଷର ଭଲ ଦେଖିବା ପାଇଁ ତୁମର ମନକୁ ତାଲିମ ଦିଅ। ସକାରାତ୍ମକ ଏକ ପସନ୍ଦ। ତୁମର ଜୀବନରେ ସୁଖ ତୁମର ଚିନ୍ତାଧାରାର ଗୁଣ ଉପରେ ନିର୍ଭର କରେ। ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜ ଦାୟିତ୍ୱ ସଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣ କେବେ ଦୁଃଖ ଅନୁଭବ କରିବେ ନାହିଁ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମନୁଷ୍ୟର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଆପଣ ଜୀବନରେ ଯେତେ ତୀର୍ଥ ଜାଗାକୁ ଯାଇ ଯେତେ ଭକ୍ତିରେ ପୂଜା କରିଲେ ମଧ୍ୟ ଆପଣଙ୍କର ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତାହେଲେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିନଥାଏ। ଗୋଟେ ଛୋଟ ପ୍ରଜାପତି ମଧ୍ୟ ଜାଣିନଥାଏ ତାର ଡେଣା ଗୁଡ଼ିକର ରଙ୍ଗ କେତେ ସୁନ୍ଦର। ଲୋକମାନେ ହିଁ କହିଥାନ୍ତି ତାର ଡେଣା ଗୁଡ଼ିକ କେତେ ସୁନ୍ଦର। ସେହିପରି ନିଜକୁ ମଧ୍ୟ ଏମିତି ଗଢ଼ନ୍ତୁ ଯେମିତିକି ଆପଣ ନିଜେ ତ ଜାଣିଥିବେ, ହେଲେ ଲୋକେ କହିବେ ଯେ ଆପଣ କେତେ ସୁନ୍ଦର। ସର୍ବଦା ମନେ ରଖନ୍ତୁ, ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ଆମ ଜୀବନର ପ୍ରକୃତ ବନ୍ଧୁ। କାରଣ ଇତିହାସ ମଧ୍ୟ ସାକ୍ଷୀ ଅଛି ଯେ ଲୁଣରେ ଆଜି ପର୍ଯ୍ୟନ୍ତ କେବେ ହେଲେ ପୋକ ଲାଗି ନାହିଁ।